दर्शक बंधु न्यूज लक्ष्मी सेभेन को आपन को स्वागत करू छी मुलब ले छी जदी कोन मिली जानता मु आउ भलो हेंती बोली आघ को भाबु छी तेड़ को आपन को द्वारा तम समने जो को मासी उपस्थित रहे मत बाहु छ नाही सर निमिन मो काय लगे हमरा मसा देला साड़ी के मोर साथ स्वामी ये रे पुरी जी बीमार कोन कोन साथ जे ଚଳେଇବି ଆପଣ ସରକାର ଟିକେ ସାହାଯ୍ୟ କଲେ ତା ଗୋଟେ ତାପରେ ଚାଉଳ ସରକାର ସାହାଯ୍ୟ କଲେ ତିନି ବର୍ଷ ହେଲା ଅକାମୀ ଗୋଡ଼ାହାତ ସହାୟତାର ଅପେକ୍ଷାରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଦୁର୍ଗମ ଅଞ୍ଚଳର ସାଡ଼ିଙ୍ଗିଆ ପଞ୍ଚାୟତର ଦଶ ନମ୍ବର ୱାର୍ଡ କିଆମୁଣ୍ଡା ଗ୍ରାମର ବିଟୁ ବିନ୍ଧାଣୀ ତିନି ବର୍ଷ ହେବ ରୋଗରେ ପୀଡ଼ିତ ହୋଇ ଧୀରେ ଧୀରେ ଗୋଡ଼ାହାତ ସରୁ ହୋଇଯାଉଛି ବିଞ୍ଚଣାରୁ ଉଠି ଚଲାବୁଲା କରିବା କଷ୍ଟକର ହୋଇଗଲାଣି ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ ଚିକିତ୍ସା ନିମନ୍ତେ ଫୁଲବାଣୀ ଭୁବନେଶ୍ୱରରେ ଚିକିତ୍ସିତ ହୋଇଥିଲେ ଡାକ୍ତର ପରୀକ୍ଷା କରିବା ପରେ ଡାଇବେଟିସ୍ ଏବଂ ପକ୍ଷାଘାତରେ ଆକ୍ରାନ୍ତ ହୋଇଥିବା ଡାକ୍ତର କହିଥିଲେ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ ପରିବାର କହିଲେ ସ୍ତ୍ରୀ ପଦ୍ମିନୀ ଓ ସନ୍ତାନକୁ ମିଶାଇ ଛଅ ଜଣ ସଦସ୍ୟ ବିଟୁ ପରିବାରର ଏକମାତ୍ର ରୋଜଗାର ବ୍ୟକ୍ତି ଥିଲେ ସରକାରୀ ସୁବିଧା କହିଲେ 15 କିଲୋ ଚାଉଳ ମିଳୁଛି ସ୍ଥାନୀୟ ସରପଞ୍ଚକୁ ପଚାରିବାରୁ ସହଯୋଗ କରିବାକୁ ସରକାରକୁ ନିବେଦନ କରିଛନ୍ତି ବୋଲି ସେ କହିଛନ୍ତି କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ ନ୍ୟୁଜ୍ ଲକ୍ଷ୍ମୀ ସେଭେନ୍ ଆଉ ତାଙ୍କେ 3 ବର୍ଷ ହେଲା ସେମିତି ପଡ଼ିଛନ୍ତି ସେଥିପାଇଁ ମୁଁ ବ୍ଲକକୁ ଧରିକି ଆସିଛି ବ୍ଲକରେ ସାହାଯ୍ୟ ତାଙ୍କ ଅବସ୍ଥା ଦେଖୁଛି ପ୍ରଶାସନ ଜଣେଇଲେ କ'ଣ କହିଲେ କିଛି ପ୍ରତିଶ୍ରୁତି ଦେଲେ କିଛି କହିନାହାନ୍ତି ଦେଖି ସାରିଲେଣି ନାହିଁ ସାର୍ ତାକୁ ଦେଖିବା ପାଇଁ ନେଇନ ତ ସାର୍ ତାକୁ ଧରିକି ଆସୁ କହିଲେ ଯେ ହ୍ୱିଲ୍ ଚେୟାର୍ ବ୍ୟବସ୍ଥା ହେଲେ ନାହିଁ କିଛି ବିଷୟରେ ଠିକ୍ ଅଛି ଆଉ କ'ଣ ଚାହୁଁଛ ବର୍ତ୍ତମାନ ପ୍ରଶାସନକୁ କ'ଣ ଚାହୁଁଛି ତାଙ୍କୁ କେମିତି ସବୁ ଜିନିଷ ତାଙ୍କର ବ୍ୟବସ୍ଥା ତାଙ୍କର ପିଲା ଛୁଆ କେମିତି ଭଲ ହୋଇପାରିବେ ସେଇଟା ଟିକେ ଯଦି ଆମର କିଛି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଦେଇପାରିବ ଭଲ ସେଇଟା ଭାବୁଛି ସାର୍ ତାଙ୍କର କାହିଁକିନା ପିଲା ଛୁଆ ଛୋଟ ଛୋଟ ହୋଇଛନ୍ତି ନା ବଡ଼ ଝିଅ 11 ବର୍ଷ ହୋଇଛି ତାଙ୍କର 4 ପୁଅ 2 ଝିଅ ତାଙ୍କେ କେମିତି ପଢ଼ିବେ କେମିତି କ'ଣ କରିବେ ଯଦି ତାଙ୍କ ବାପା ଯଦି ବ୍ୟବସ୍ଥା କରନ୍ତା ସେଇଟା ସରକାର କିଛି ସାହାଯ୍ୟ ସୁବିଧା କି କ'ଣ ବ୍ୟବସ୍ଥା କରିବ ସେଇଟା ସରକାରକୁ ଆମେ କହୁଛୁ ସେଇଟା ହଉ ବୋଲି ଆମେ ଚାହୁଁଛୁ ନାମ ହେଉଛି ବିଟୁ ବିନ୍ଧାଣା କେଉଁଠି ନାଁ ହେଉଛି ଶ୍ୟାମ ଆଚ୍ଛା ଏଇଟା ଯେଉଁ ଆପଣଙ୍କର ଯେଉଁ ଏଜ୍ ଏଇଟା କେବେଠୁ ହୋଇଛି ବହୁତ ସ୍ୱାଗତ ହେଇଛି ଆଉ ଯାହାକି କିଛି ସରକାରଙ୍କ ଠାରୁ ଜରୁରୀ ହେଇ ମେଡ଼ିକାଲରେ ବହୁତ ଗୁଡ଼ାଏ ଖର୍ଚ୍ଚ ହେଲାଣି ଆଉ ଏବେ ଖର୍ଚ୍ଚ କରିବା ପାଇଁ ମୋର ଆଉ ସକ୍ଷମ ନାହିଁ ତେଣୁକରି ଆଉ ଆପଣଙ୍କ ଠାରୁ କିଛି ଯଦି ମିଳିଯାଆନ୍ତା ମୁଁ ଆଉ ଭଲ ହେଉଛି ବୋଲି ଆଗକୁ ଭାବୁଛି ତେଣୁକରି ଆପଣଙ୍କ ଦ୍ୱାରା ତମ ସମ୍ବନ୍ଧକୁ ମୁଁ ଆସି ଉପସ୍ଥିତ ରହିଅଛି ଭତ୍ତା ପାଉଛ ନାହିଁ ଚାଉଳ ଭଳ ପାଉଛ ଚାଉଳ ଆମେ 30 କିଲୋ ପାଇବା କଥା ଆଉ 15 କିଲୋରୁ ପାଉଛୁ ଆମକୁ 15 କିଲୋ ପାଉନି ନାହିଁ ବର୍ତ୍ତମାନ ପ୍ରଶାସନ କ'ଣ କହିବ ଆଜ୍ଞା କ'ଣ କହିବ ଆଉ କ'ଣ କହିବି ଆଜ୍ଞା ମୁଁ ଯେମିତି ମୁଁ ଚଲାବୁଲା ପାରିବି ସେଇ ଯନ୍ତ୍ରପାତି ଗୁଡ଼ିକ ସରକାରଙ୍କ ଠାରୁ ଯେଉଁଟା ଅନୁମତି ପାଉଛନ୍ତି ସେମିତି ମୋତେ ଲେଡ଼ିଯାଆନ୍ତା ବୋଲେ ମୁଁ ଭଲ ହୁଅନ୍ତି ବୋଲି ଚଲାବୁଲା କରନ୍ତି ଆଉ ପରିସ୍ରା କିମ୍ବା ଝାଡ଼ା ଏଗୁଡ଼ାକ ଯାଇପାରନ୍ତି କଳତନ୍ତ୍ର ଦ୍ୱାରା ସେଇଟା ଅନୁମତି ମୁଁ ଭାବୁଛି ଆଉ ଆଚ୍ଛା ଏ ବିଷୟ ନେଇକି ଆଗକୁ କିଛି ସରକାର ଜଣେଇଥିଲ ପ୍ରଶାସନକୁ କିଛି ଜଣେନ ଜଣେ ନଥିଲ ଏଇଟା ପ୍ରଥମ ଥର ଆଜି ଆସିକି ଜଣେଇଛନ୍ତି ଏବେ ଜଣେ ଲାଗୁଛି କି ଆସିଥିଲି କି ଆପଣଙ୍କ ପାଖକୁ ଦର୍ଶକ ବନ୍ଧୁ ଏଇ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ ସେଭେନ୍ ଦର୍ଶକ ବନ୍ଧୁ ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି ରହୁଛି ନମସ୍କାର ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ